ଫଟୋଗ୍ରାଫର ମହାସଂଘ ଓଡ଼ିଶା ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ହୋଟେଲ ଦି ଭୁବନେଶ୍ୱର ଗ୍ରାଣ୍ଡ ଠାରେ राज्यस्तरीय फटो फेयर अनुष्ठित हेब। ଏହି କାର୍ଯ୍ୟକ୍ରମ ଚଳିତ ମାସ 4, 5 ଓ 6 ତାରିଖ 3 ଦିନ ବ୍ୟାପୀ ଚାଲିବ। ଏହି ଫଟୋ ଫେୟାରର ପୋଷ୍ଟର ଉନ୍ମୋଚନ ଜୁନ୍ 7 ତାରିଖରେ ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ଫଟୋ ଫେୟାରରେ ନାମୀ ଦାମୀ କ୍ୟାମେରା कंपनी माने जोगदेई क्यामेरा संबंधी तालीम प्रदान करेंगे। ଏହି ଫଟୋ ଫେୟାରରେ ଫଟୋଗ୍ରାଫି ଓ ଏଡିଟିଂ ସମ୍ବନ୍ଧୀୟ ସମସ୍ତ ଉପକରଣ ସୁଲଭ ଦରରେ ଉପଲବ୍ଧ ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲିଜେଣ୍ଡ ଫଟୋ ଟେକ୍ନିସିଆନ ଆସୋସିଏସନ ପୁରୀ ଭୁବନେଶ୍ୱର ସଦସ୍ୟମାନଙ୍କ ଦ୍ୱାରା ପୁରୀ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପ୍ରଚାର ଅଭିଯାନ ଚାଲୁ ରହିଛି। ଏହି ଫଟୋ ଫେୟାରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 3000 ଊର୍ଦ୍ଧ୍ୱ ଫଟୋଗ୍ରାଫର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ସୁବୋଧ କୁମାର ସୁବୁଧିଙ୍କ ରିପୋର୍ଟ, ସିଟି ଖବର।